लघुचाप वर्षा धीरे धीरे बढ़ुवारु चिंता बढ़ी चाषीर सरकार आगुआ सूचना अनुजाई धान बिलरु धान से काटिबा आरंभ करथिला तबे गोटे दिन धान काटिचे कि नहीं वर्षा आरंभ होइगला आउ वर्षा फळरे जेतिकि धान से नहीं जाइछि ताकु मध्य खळारे साइति करि रखि पारु नहीं जहाँ घरे पॉलीथिन थिला ताकु से साइति करि ता उपरे घोडेबाकु चेष्टा करूछि पूरा विस्तीर्ण बिल एवं धान रही एथर फसल भल होता मन मध्य खुशी थिला चाषीर जे भल दी पैसा से पाइब घरे तार पिला छुआ वर्ष तमाम खाइबे किंतु से आशंका भितर एवं पड़ी जे धान गुड़िक निश्चित भाव में तीन चार दिन वर्षा नष्ट एवं जदि पानी अधिक रहे निश्चित भाव में पचिशड़ी छण टिके से पाइब ना तो हैरान करसु वर्ष वर्षा होरा जरी पाल घर रखुंत आगे पाग है घंटा जा दई मरुड़ी गोटे गाटे नहीं थोड़ा आउ बर्तन तो आप देखुं नहीं आउ कौन कहू नहीं तो बहुत नष्ट गला आम तो अल्प अल्प किसी काट गदागदी कर विकल हो ये करुँ सरकार जहाँ घोषणा कले आबू का पकईलु टे आती पारू से करूँ आटी बर्तन जहाँ हम हम आउ कौन करूँ जहाँ पारे से बिलर एवं गोटौच रखी धान ताकू सी रखापी चेषा कर खाली भगवान को भरोसा है कि से कहूँ जे वर्षा टिके कम हो बिल पानी न हो जहाँ फल जो धान तक बिल सेगुड़ी को बंची जाऊ सरकार किसी तो दबार ना आम तो भाग चाष कर पैसा पत्र खर्च कर वर्षा जहाँ कर उपाय कौन भाग चाषी जी मगुच तुम पट्टा जेरसटा टे दि गवर्नमेंट अनुदान जहाँ हूँ आम किसी चारण हेले पाइबू सी दबा को राजी नुह कि निजे से किंतु इड़े आमठू भाग नवर चिंताधारा से मानकर उद्यम कर मोटामोटी जदि बारंग अंचल चाषी कथा कह मुंडे से एक प्रकार चड़क पड़ी ए बर्ष धान पाइबे कि नहीं से आशंका भितर रही समय को अपेक्षा कर भगवान को भरोसा करे चाहिए से बचेदब एथर धान फसल जदि टे बची जाए तो चाउल दुटा से पाइबे पुणी आसुची आउ एक अदिनिया बर्षा जहाँ को नहीं एवं चिंतार पड़ जाती चाषी गोल तेब यही अदिनिया बर्षा जो चाषी मानक कौन क्षति न हो निम्ते ब्रह्मपुर सरदार वल्लभ भाई पटेल महासंघ पक्ष आज श्री जगन्नाथ मंदिर होता पूजा छना ये जो वर्षाटा हूँ बहुत क्षतिकार वर्षा हे तेणु आम सरकार जगन्नाथ पाखे नवेदन करूँ हे जगन्नाथ प्रभु आम रक्षा करूँ वर्षा न हो कार असुविधा किसी न हो शांति शांति कि बचाप चिंता करूँ आप आशीर्वाद मागुचु ये वर्षा को किमती खंडन कर दिव क्षेत्र में पाचिला फसल थिबा बेले जदि लगाण बर्षा लगि रहे तेज सर्वशांत होषीकूल चाषीकूल एभली विपत्ति रक्षा करने को ब्रह्मपुर सहर सरदार वल्लभ भाई पटेल बहुमुखी संघ पक्षर स्थानीय कोटपेटा जगन्नाथ मंदिर में पूजा छना कर संघर कर्मकर्ता माने दीप जाली प्रार्थना करुवा देखा मिली चलित बर्ष चाषी एक अभिशाप बर्ष सदृश हो प्रथम चकड़ापक लघुचाप पर्यंत लगाण बर्षार व्यापक फसल हानि होता बेले गंजाम जिला चाषीकूल एवं संपूर्ण रूपे प्रभावित होती पुणी आउ एक अदिनिया बर्षार सम्मुखीन होगा जाऊकूल पूर्वर चकड़ापक और बर्षार प्राय 50% फसल हानि घटा बेले पुणी लगाण बर्षा जारी रही बड़का फसल हानि घटार आशंका सृष्टि तेज बर्षार सूचना पाइबा क्षणी गत एक सप्ताह धरी चाषीकूल तत्पर हो उठी जगन्नाथ मंदिर आई प्रार्थना करा पड़े मोर आगर जमी धान होता कुकड़ा गेताई आज ये बर्षा न हो मो भल भल धान पलाइले भल होता 15 जहाँ धान नष्ट आज्ञा से मुता कर जगन्नाथ प्रार्थना करा न होती जहाँ बड़गा अच्छे मो घर नवा चाहिए आम आती दिन पड़ी से गदागदी कर बर्षा होषा हो बहुत क्षति है नष्ट एडे मंडी खोला है मंडी खोला ना मंडी तो धान रखा नाराज यही लघुचाप जंत बर्षा दीर्घ 4 दिन धरी लागू रहबो तेबे यही बर्षा जो केते मात्रा रे चाषी माने प्रभावित होती बर्तमान देखा को बाकी रहिला बर्षा बाधक साजी परनी राजरास्तार चली ओहला नाराबाजी धारणा और विक्षोभ देखते कि परेश रही गांधी मार्ग में कारण मोटामोट भाव में यह चित्र कौन किभली भाव में आसर जीविका लड़ाई करुँच हक लड़ाई करुँच कौन रहा आज्ञा प्रतिक्रिया आपड़ जो स्ट्राइक कर देखो आज्ञा आज राजरास्ता को शिक्षक कौन पर ओलाउे बारंबार एमती स्ट्राइक होतीश्रुति मिलू कार्यक्षम हो पारे से बोलिक आज सरकार ये राजरास्ता को देखु शिक्षक बंधु किपर भाव में ओलाउं आम को बारंबार लैटर होमी डेलीगेशन टीम डाकुंट बुझे दौर छाड़ी दौर कि
ମ୍ୟାଡ଼ାମ୍ ଆପଣ ଷ୍ଟ୍ରାଇକ୍ କରୁଛନ୍ତି କାରଣ ଯେହେତୁ ଆପଣଙ୍କ ଦାବିକୁ ସରକାର ଗ୍ରହଣ କରୁନାହାନ୍ତି, କ'ଣ ସବୁ ଷ୍ଟାଣ୍ଡ ରହିବ? କାରଣ ଆପଣଙ୍କୁ ଯେଉଁ ଛଟେଇ କରିଥିଲେ ତାପରେ ନିଯୁକ୍ତି କଲେ, ଏବେ ଆପଣ କ'ଣ କହିବେ? ଆପଣ ଆମେ 2015 ନିଯୁକ୍ତି ପାଇଥିଲୁ, ଆମକୁ ବିନା ମାନେ କୌଣସି ଆମର ଦୋଷ ନେଇକି ରାତାରାତି ଆମକୁ 2015 ନଭେମ୍ବର ମାସରେ ଆମକୁ ଛଟେଇ କରିଦେଲେ, ପୁଣି ନବନିଯୁକ୍ତିରେ OSSCT ଭଳିଆ ଗୋଟେ ଯୋଗ୍ୟତା ଭିତ୍ତିକ ଏକ୍ଜାମ୍ ଆମକୁ ଲଢ଼ିଦେଇଛି ଆମ ମୁଣ୍ଡ ଉପରେ, ପୁଣି ଆମ ସମାନ କାମକୁ ସମାନ ଦରମା ଆମ ଆମେ ବି ସମାନ ସମୟରେ ଯାଉଛୁ, ସମାନ କାମ କରୁଛୁ, କିନ୍ତୁ ଆମ ପାଇଁ କୌଣସି ପ୍ରକାର ମାନେ ଅଭିଚାର ହେଇ ଚାଲିଛି ବର୍ତ୍ତମାନ ସୁଦ୍ଧା। ଆନ୍ଦୋଳନ କଲେ, ନାରାବାଜି କଲେ, ପ୍ରକୃତରେ ସମସ୍ୟାର ସମାଧାନ ହେଇଯିବ? ଯେହେତୁ ଆପଣ ଦାବି ସରକାର ଗ୍ରହଣ କରୁନାହାନ୍ତି, ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି ଆପଣ ଦାବି ସରକାର ଗ୍ରହଣ କରିବେ? ଆମେ ତ ରଖିଛୁ ଆଶା ସରକାର ଆମ ଦାବି ଗ୍ରହଣ କରିବେ, କାରଣ ଶିକ୍ଷକ ହିଁ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ମାନଦଣ୍ଡ। ଯେତେ ଆମ ବ୍ୟବସ୍ଥା ନ ଶୁଣେ ଆଜି ଏଇ ଖରାପ ଆଜି ଏଇ ବର୍ଷାରେ ଆମେ ଆଜି ଭିଜୁଛୁ, କାହିଁକି ଭିଜୁଛୁ? ଘରେ ଆମର ଛୋଟ ପିଲା ଶାଶୁ ଶ୍ୱଶୁର ଛାଡ଼ିକି ଆମେ ଆସିଛୁ, କାହିଁକି ଆସିଛୁ? ନିଜର ରାଜ୍ୟ ଦାବି ପାଇଁ ଆମେ ଆସିଛୁ। ଆମର ଆମେ ତ ନିଯୁକ୍ତି ସମୟରେ ଆମର 2014 ଯେତେବେଳେ ବାହାରିଥିଲା ସେଥିରେ କୌଣସି ପ୍ରକାର OTT2 ଥିଲା, କିନ୍ତୁ ଆମକୁ ଦେଲେ OSCT। ଆମେ ଷ୍ଟ୍ରାଇକ୍ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଆପଣଙ୍କ ଦାବିକୁ ଗ୍ରହଣ କରାଯାଉନି, ଆପଣ କ'ଣ କହିବେ? ଆପଣ ନିଶ୍ଚିତ ଭାବରେ ଆମେ ଏତେ ବାଟରୁ ଆସିଛୁ ଯେ ଯେହେତୁ ଆମର ଦାବି ନିଶ୍ଚିତ ଭାବରେ ପୂରଣ ହେବ, ଆମେ ଏଇଠୁ ହିଁ ଯିବୁ। ନିଶ୍ଚିତ ଭାବରେ ବହୁତ ଦୂରଦୂରାନ୍ତର ପିଲା ଆସିଛନ୍ତି, ଯେହେତୁ ନିଶ୍ଚିତ ଦାବି ପୂରଣ ହେବ। ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ମୋଟାମୋଟି କିଭଳି ଭାବେ ପ୍ରତିକ୍ରିୟା ରହିଛି, କାରଣ ଏମାନେ ଆନ୍ଦୋଳନ କରୁଛନ୍ତି, ନାରାବାଜି କରୁଛନ୍ତି, ସ୍ଲୋଗାନ ଦେଉଛନ୍ତି, କିନ୍ତୁ ଏମାନଙ୍କ ଦାବିକୁ ଏଯାଏଁ ସରକାର ଗ୍ରହଣ କରୁନାହାନ୍ତି। କାରଣ ଯେହେତୁ ଗୋଟେ ବଡ଼ କଥା ହେଉଛି କି ଏମାନେ ଯେତେବେଳେ ଆନ୍ଦୋଳନକୁ ବ୍ୟାପକ କରୁଛନ୍ତି, ଯାଉଛନ୍ତି ରାଜରାସ୍ତାକୁ, ହୋହାଲ୍ଲା କରୁଛନ୍ତି, ହଙ୍ଗାମା କରୁଛନ୍ତି, କିନ୍ତୁ ଏଯାଏଁ ଏମାନଙ୍କ ଦାବିକୁ ଗ୍ରହଣ କରାଯାଉନି। ଗୋଟେ ପଟେ ବିଧାନସଭା ଚାଲିଛି, ନାରାବାଜି ଚାଲିଛି, ସ୍ଲୋଗାନ ଚାଲିଛି, କିନ୍ତୁ ଏପଟେ ଏମାନଙ୍କର ଚାଲିଛି ପୁରା ହୋହାଲ୍ଲା ହଙ୍ଗାମା। ଦେଖାଯାଉ ଏମାନଙ୍କ ଦାବିକୁ ସରକାର ଗ୍ରହଣ କରୁଛନ୍ତି। ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଗଞ୍ଜାମ ପୋଲିସ ଏକ ବଡ଼ଧରଣର ଅଘଟଣକୁ ରୋକିବାରେ ସଫଳ ହୋଇଛି। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ମଧ୍ୟ ହୋଇଛି ଗଞ୍ଜାମ ପୋଲିସ। ତେବେ ଏଭଳି ଘଟଣାରୁ ଆଉ ଜଣେ ଅପରାଧୀ ଫେରାର ହେବାରେ ସକ୍ଷମ ହୋଇଛି, ଯାହାକୁ ଧରିବା ପାଇଁ ଗଞ୍ଜାମ ପୋଲିସ ପକ୍ଷରୁ ତନାଘନା ଜାରି ରହିଛି। ଗଞ୍ଜାମ ପୋଲିସକୁ ଆଜି ମିଳିଛି ଏକ ବଡ଼ ସଫଳତା, କାରଣ ଆଜି ଘଟିଥାନ୍ତା ଏକ ବଡ଼ଧରଣର ଅଘଟଣ ଗଞ୍ଜାମ ଜିଲ୍ଲାର ଯେକୌଣସି କୋର୍ଟ ପରିସରରେ। ଏଭଳି ସୂଚନା ପାଇବା ପରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ କୋର୍ଟ ପରିସରରେ ସଜାଗ ରହିଥିଲେ ସାଧା ପୋଷାକଧାରୀ ପୋଲିସ କର୍ମଚାରୀ। ପୋଲିସ ନିକଟରେ ଶକ୍ତ ସୂଚନା ଥିଲା ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଜେଲରୁ ଯେକୌଣସି କୋର୍ଟକୁ ଅପରାଧୀ ଯେଉଁମାନେକି ବିଚାରାଧୀନ ସେମାନଙ୍କୁ ଆଣି କୋର୍ଟରେ ହାଜର କରିବା ସମୟରେ ଅଥବା କୋର୍ଟରୁ ପୁଣି ଜେଲକୁ ନେବା ସମୟରେ ହୋଇପାରେ ଏଭଳି ଅପରାଧୀଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଏଥିପାଇଁ ଦିଆଯାଇଛି ସୁପାରି, ଆଉ ସୁପାରି କିଲ୍ କରିବା ପାଇଁ ଆସିଛନ୍ତି ରାଜ୍ୟ ବାହାରୁ ଅର୍ଥାତ୍ ଝାଡ଼ଖଣ୍ଡରୁ ସୁପାରି କିଲର। ଅପରାଧୀମାନଙ୍କର ଏଭଳି ଏକ ସୂଚିତ ଅପରାଧିକ ଷଡ଼ଯନ୍ତ୍ରକୁ ଏଡ଼ାଇବା ପାଇଁ ପୋଲିସ ହୋଇଥିଲା ସଜାଗ, ଆଉ କୋର୍ଟର ପରାମର୍ଶ ନେଇ ବା କୋର୍ଟର ଅନୁମତି କ୍ରମେ ଆଜି ବିଭିନ୍ନ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀମାନେ ଥିଲେ ଜେଲରୁ କୋର୍ଟକୁ ହାଜର ହେବା ପାଇଁ ସେମାନଙ୍କର ମଧ୍ୟ ଏହି କାର୍ଯ୍ୟକୁ ବନ୍ଦ କରିଦିଆଯାଇଥିଲା। ତଥାପି ବିଭିନ୍ନ କୋର୍ଟରେ ପୋଲିସ ସାଧା ପୋଷାକରେ ସଜାଗ ଥିଲେ। ଗୋଟେ ଗାଡ଼ିକୁ ଇଣ୍ଟରସେପ୍ଟ କରିବା ଯେ ପୋଲିସ ଚେଷ୍ଟା କଲା, ତ ସେ ଗାଡ଼ିକୁ ରୋକିକି ଗୋଟେ ଲୋକ ପୋଲିସ ଉପରେ ଫାୟାରିଂ କରିବା ଆରମ୍ଭ କରିଦେଲା, ଆଣ୍ଡ ପୋଲିସ ପାଲଟା ଫାୟାରିଂ କରିଛି, ଯାହା ପାଇଁ 3 ଗୁଳି ଲାଗିଛି ଆଣ୍ଡ ସେ ଲୋକ ଇଞ୍ଜର୍ଡ ହୋଇଛି। ଜଣାପଡ଼ୁଛି ସେ ଲୋକର ନାମ ଅଛି ବବଲୁ ପାସୱାନ ଲିଆସ ନାଗେଶ୍ୱର, ଯେ କି ଟିପୁ ତୋଲା ପୋଲିସ ଷ୍ଟେସନ ରାତୁ ରାଞ୍ଚିରେ ରହିବା ଲୋକ, ଆଉ ସେ PLFI ର ମେମ୍ବର ଆଗରେ ଥିଲେ। ଏବେ ସେ ଝାଡ଼ଖଣ୍ଡ ପ୍ରସ୍ତୁତି କମିଟିର ସୁପ୍ରିମୋ ନିଜକୁ କ୍ଲେମ୍ କରିଛି, ଆର୍ ତା ଉପରେ ପାଖାପାଖି 40 କେସେସ୍ ଡିଫରେଣ୍ଟ ଥାନାରେ ଝାଡ଼ଖଣ୍ଡ ରାଞ୍ଚି ରାଉରକେଲା ସୁନ୍ଦରଗଡ଼ ଏରିଆରେ ରହିଛି। ସବୁଠାରୁ ବଡ଼ କଥା ହେଉଛି ରାଜ୍ୟ ବାହାରୁ ସୁପାରି କିଲରଙ୍କୁ ଅଣାଯାଇଛି ରାଜ୍ୟ ଭିତରର ଅର୍ଥାତ୍ ଗଞ୍ଜାମ ଜିଲ୍ଲାର ଆଉ ଜଣେ ଅପରାଧୀ, ଯିଏକି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଯେକୌଣସି ଏକ ଜେଲରେ ଅଛି, ବିଚାରାଧୀନ କଏଦୀ ଭାବେ ଅଛି, ଆଉ ଆଜି ତା'ର ହୋଇଥାନ୍ତା କୋର୍ଟରେ ହାଜର। ଏଭଳି ସମୟରେ ଏଭଳି ଅପରାଧୀକୁ ହତ୍ୟା କରିବା ପାଇଁ ଦିଆଯାଇଥିଲା ସୁପାରି, ବର୍ତ୍ତମାନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଏଭଳି ଅପରାଧୀ କିଏ, କାହାକୁ ହତ୍ୟା କରିବା ପାଇଁ ଚାଲିଥିଲା ଷଡ଼ଯନ୍ତ୍ର, ଆଉ ଏଥିପାଇଁ କିଏ ଦେଇଥିଲା ସୁପାରି, କାହାକୁ ଦିଆଯାଇଥିଲା, କେତେ ଦିଆଯାଇଥିଲା, ଏସବୁ ଖୋଳତାଡ଼ କରୁଛି ପୋଲିସ।
କଳାହାଣ୍ଡି ଜିଲ୍ଲାରେ ପ୍ରାୟ 54,000 ହେକ୍ଟର ଜମିରେ ଏ ବର୍ଷ କପା ଚାଷ କରାଯାଇଛି। ଏଥିରୁ ପ୍ରାୟ 5,00,000 କ୍ୱିଣ୍ଟାଲ କପା ସଂଗ୍ରହ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ହେଲେ ଗତ 24 ଠାରୁ ଜିଲ୍ଲାରେ କପା ମଣ୍ଡି ଆରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା 5,000 କ୍ୱିଣ୍ଟାଲ କପା ମଧ୍ୟ ମଣ୍ଡିରେ କିଣାବିକା କରାଯାଏ ନାହିଁ। କାରଣ ଗତ ବର୍ଷ କପାର କ୍ୱିଣ୍ଟାଲ ପିଛା ଦର 5,000 ଟଙ୍କାରୁ ଅଧିକ ଥିଲାବେଳେ ଏ ବର୍ଷ 4,320 ଟଙ୍କା କ୍ୱିଣ୍ଟାଲ ପିଛା ମିଳୁଥିବା କଥା ଚାଷୀମାନେ କହୁଛନ୍ତି। ଏଣୁକରି ମଣ୍ଡିରେ କପା ବିକ୍ରି କରିବା ପାଇଁ ଚାଷୀମାନେ ମଣ୍ଡିକୁ ଆସୁନାହାନ୍ତି, ଅଧିକାଂଶ ମଣ୍ଡି ମଧ୍ୟ ଖାଲି ପଡ଼ୁଛି। ଆପଣ DAP ସାର ରେଟ୍ ବଢ଼ିଲା, ଲେବର ରେଟ୍ ବଢ଼ିଲା, ତାପରେ ଏବେ ବସ୍ତା ରେଟ୍ ବି ବଢ଼ିଛି, ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ଆମକୁ ନାଇଁ ଦେବାର ଗଭର୍ଣ୍ଣମେଣ୍ଟ, ସେ ହିସାବରେ ଆମେ ସବୁ ଫାଇନାଲ ହେଲେ ଆମେ ଦେବୁ, ନହେଲେ ନାଇଁ ଦେବୁ, ମଣ୍ଡିକି ନାଇଁ ଆଣିପାରିବୁ। ଏତେ ଖର୍ଚ୍ଚ ବହୁତ ହେଉଛି, ତା ତୁଳନା ଆଦାୟ ବହୁତ ଟିକେ କମ୍ବାଇ ଗଲା ବର୍ଷ ଆଜ୍ଞା 5,000 ପ୍ଲସ୍ ବିକିଥିଲୁ ଆଜ୍ଞା, ରେଟ୍ ଟିକେ ଭଲ ରେଟ୍ ହେଲେ ବିକିମୁ ବୋଲିକରି ଇଚ୍ଛା ଅଛି ଆଣମୁ ଆଜ୍ଞା, ଟିକେ ରେଟ୍ ବଢ଼ବା ବୋଲିକି ଆଣବାର ଆଜ୍ଞା ଜଗିଛୁ କୌଣସି ଚାଷୀ। ତେବେ ଜିଲ୍ଲାରେ କର୍ଲାପଡ଼ା ଏବଂ ଉତ୍କେଲାରେ ସ୍ଥାୟୀ ମଣ୍ଡି ଥିବାବେଳେ ଅନ୍ୟ ବର୍ଷମାନଙ୍କରେ ଅସ୍ଥାୟୀ ମଣ୍ଡି ସବୁ ଖୋଲାଯାଇଥିଲା, ଏ ବର୍ଷ କିନ୍ତୁ କେବଳ କର୍ଲାପଡ଼ା ଏବଂ ଉତ୍କେଲା ମଣ୍ଡିରେ କପା କିଣାବିକା ହେଉଛି। ତା ସହିତ କୋଣାର୍କ ସ୍ପିନିଂ ମିଲ୍ ଭଳି କିଛି ମିଲ୍ ପଏଣ୍ଟରେ କଟନ କର୍ପୋରେସନ ଅଫ୍ ଇଣ୍ଡିଆ କପା କିଣୁଥିବା କଥା ଯାହା ଜଣାପଡ଼ୁଛି। ବର୍ଷା ହେବା ବେଳେ ଏଗୁଡ଼ିକ ଦବା ଶୁଖା ଶୁଖା କରି ଆଣିକରି ଆମେ ରଖିଛୁ ଘରେ ନା, ଆଉ ଯଦି ରେଟ୍ ଫେଟ୍ ନେଇଗଲୁ ଯଦି ହେବା ବେଲେ ନେଇଗଲୁ ବିକ୍ରି ବଟା କର୍ମା, ଯଦି ଦଲାଲ ଫଲାଲ ବି ଦେଇଦେମୁ ଆରୁ। 27/11/17 ମଣ୍ଡି ଷ୍ଟାର୍ଟ ହେଲା ସାର୍, ସେଦିନ 10 ଫାର୍ମର ଆସିଥିଲେ ସାର୍, ସେଦିନ 327 କ୍ୱିଣ୍ଟାଲ 39 KG ହେଇଥିଲା ସାର୍। ଆଜି 3 ମଣ୍ଡି ହେଲାଣି ସାର୍, ଫାର୍ଷ୍ଟ ମଣ୍ଡିରେ କାଲି 10 ଆସିଥିଲେ ସାର୍ ଚାଷୀ, ଆଉ ସେକେଣ୍ଡ ମଣ୍ଡିରେ ଗୋଟିଏ ଆସିଥିଲା ସାର୍, 3 ବି ଗୋଟିଏ ଆସିଥିଲା ସାର୍। ଇଏ ତ ଧାନ ନୁହଁ ଯେ ବର୍ଷ ବର୍ଷ ଧରି ତାକୁ ଘରେ ରଖିପାରିବେ, ଏଣୁକରି ଯଦି କପା ଦର ଶୀଘ୍ର ବୃଦ୍ଧି ନ ପାଏ ତାହେଲେ ହୁଏତ ଚାଷୀମାନେ ଦଲାଲମାନଙ୍କର ଶିକାର ହେବାର ସମ୍ଭାବନା ରହିଛି। ଚାନ୍ଦବାଲିରେ ବୈତରଣୀ ନଦୀରେ ବୈତରଣୀ ସେତୁ ଏବେ ବିପଦ ସଂକୁଳ ଅବସ୍ଥାରେ। 2008 ମସିହାରେ ଏହି ପୋଲକୁ ଶୁଭୋଦ୍ଘାଟନ ଦେଇଥିଲେ ମୁଖ୍ୟମନ୍ତ୍ରୀ ଅଦ୍ୟାବଧି। ଇତିମଧ୍ୟରେ 10 ବିତି ଯାଇଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଏହି ପିଲଟି ଏବେ ବିପଦ ସଂକୁଳ ଅବସ୍ଥାରେ ଅଛି, ଯାହାକୁ ନେଇ ଏବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିନ୍ତାର କାରଣ ପାଲଟିଛି। 250 ମିଟର ଏହି ପୋଲ ପାଇଁ ବ୍ୟୟ ଅଟକଳ କରାଯାଇଥିଲା 50 କୋଟି ଟଙ୍କା। ପୂର୍ତ୍ତ ବିଭାଗ ଏହାର ନିର୍ମାଣ ଦାୟିତ୍ୱ ଦେଇଥିଲା ଗେମନ୍ ଇଣ୍ଡିଆକୁ। ଚାନ୍ଦବାଲି ସମେତ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଭଳି 3-4 ଜିଲ୍ଲାକୁ ଏହା ହେଉଛି ସଂଯୋଗର ଏକମାତ୍ର ମାଧ୍ୟମ। ଭଦ୍ରକରୁ କେନ୍ଦ୍ରାପଡ଼ା, ଯାଜପୁର ଓ କଟକକୁ ଏହି ବାଟ ଦେଇ ଦୈନନ୍ଦିନ ଶହ ଶହ ଗାଡ଼ି ମଟର ଯାତାୟତ କରେ। ଏହି ପୋଲର ମଝିରେ ବହୁ ଅଂଶ ସହ 2 ଖମ୍ବ ମଧ୍ୟ ଦବି ଯାଇଛି, ଯାହାକୁ ଦେଖିଲେ ପୋଲଟି ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି ବୋଲି ଅନୁମାନ କରାଯାଉଛି, ଏବଂ କିଛି ଅଂଶରେ ପୋଲ ମଧ୍ୟ ଝୁଲିକି ରହିଥିବାର ଲୋକେ ଅଭିଯୋଗ କରିଛନ୍ତି। କୌଣସି ଏକ ଭାରି ଯାନ ଗଲେ ପୋଲ ଦୋହଲିବାକୁ ଲାଗୁଛି। ପୋଲରେ ପ୍ରତ୍ୟେକ ଦିନ ଶହ ଶହ ଯାତ୍ରୀବାହୀ ଯାନ ଯାତାୟତ କରୁଥିବା ବେଳେ ବର୍ତ୍ତମାନ ତାହା ବିପଦ ସଂକୁଳ ଅବସ୍ଥାରେ ଯାତାୟତ କରୁଛି। ଏହି ସେତୁର ସୁରକ୍ଷା ପାଇଁ 2013 ମସିହାରେ ବିଭିନ୍ନ ସଂଗଠନ ଓ ଜନସାଧାରଣ ପୋଲର ମରାମତି ପାଇଁ ଦାବି କରି ଆସୁଥିଲେ। ବହୁତ କମ୍ ଦିନ ପୋଲ ଏମିତି ଅବସ୍ଥା ବୋଲି କେହି କଳ୍ପନା ବି କରିନଥିଲେ। ଏହି ପୋଲରେ ଯିବାକୁ ହିଁ ବଡ଼ ଗାଡ଼ି ଯେଉଁ ଭାରି ଗାଡ଼ିକି ବହୁତ ବି ମାନେ ଡର ଲାଗୁଛି, ତେଣୁ ଏଇଟା ମେନ୍ ରୋଡ଼ ପାରାଦ୍ୱୀପ, ଜଗତସିଂହପୁର, କଟକ, ଚଣ୍ଡିଖୋଲ ଏଭଳି ପରିସ୍ଥିତି ପୋଲ ହେବା ଦ୍ୱାରା ଲୋକଙ୍କର ବହୁତ କ୍ଷତି ହେଉଛି, ଏବଂ ଗାଡ଼ିଗୁଡ଼ା ବି ବସ୍ ମାଲିକମାନେ ବି ଗାଡ଼ି ଠିକ୍ସେ ଚଳାଇ ପାରୁନାହାନ୍ତି। ଇଏ ପୋଲରେ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେଉଛି। ପୋଲର ଅବସ୍ଥା ବହୁତ ଜଟିଳ ଅବସ୍ଥା, ଯାହାଫଳରେ ଆମେ ବହୁତ କିଛି କଷ୍ଟ ବି ପାଉଛୁ, ଗାଡ଼ି ଚଲାଇବାରେ ବହୁତ ଚଳାଚଳ କରିବା ପାଇଁ ଅସୁବିଧା ହେଉଛି ଆମକୁ ବାରମ୍ବାର। ଏଥିନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ଭାବରେ ତତ୍ପର ହୋଇଉଠିଛି ପୂର୍ତ୍ତ ବିଭାଗ ଓ ନଗର ଉନ୍ନୟନ ବିଭାଗ, ଏବଂ ଏଥିନେଇ ଏକ ସ୍ୱତନ୍ତ୍ର ଟିମ୍ ପୋଲ ପାଖରେ ପହଞ୍ଚିଥିଲେ। ଏଥିରେ ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ପୋଲର ସମସ୍ତ ଯାଞ୍ଚ କରିଥିଲେ, କେଉଁଠି ପୋଲ ଦବିଛି, କେଉଁ ଖମ୍ବଟି ଦବିଛି, ତାହାକୁ ନେଇ ସେମାନେ ଯାଞ୍ଚ କରିଥିଲେ। ତୁରନ୍ତ ଏହାର ମରାମତି କାମ ଆରମ୍ଭ ହେବ ବୋଲି
ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତଳେ ଆମର ଯେଉଁ ଓଏଲ୍ ଅଛି ବା ଯାହା ଅଛି ଆମର ବିୟରିଙ୍ଗ ଅଛି ତାହାର କିଛି ବେଶୀ କ୍ଷତି ହେଇନି। ଯାହା ଉପରେ ଆପଣଙ୍କର ଯାହା ଦେଖୁଛନ୍ତି ଯାହା ଦବିଛି ତାକୁ ମଧ୍ୟ ଆମେ ବହୁତ ଶୀଘ୍ର ପଦକ୍ଷେପ ନେଉଛୁ। ହୁଏତ 15 ଦିନ ଭିତରେ ଆମର ଟେଣ୍ଡର ଆରମ୍ଭ କରାଯାଇକି କାମ ଆରମ୍ଭ କରାଯିବ। ତେବେ ଏହି ମରାମତି ସମୟରେ ପୋଲଟିକୁ 2 ମାସ କାଳ ବନ୍ଦ କରାଯିବ ବୋଲି ସେମାନେ କହିଛନ୍ତି। ତେବେ ଦେଖାଯାଉ ଲୋକଙ୍କ ସମସ୍ୟାକୁ ଲକ୍ଷ୍ୟ କରି ପୂର୍ତ୍ତ ବିଭାଗ କିପରି ଭାବରେ ତାହାର କାମ କରୁଛି। ପ୍ରସିଦ୍ଧ ତଥା ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ପୁରୀର ବିକାଶ ପାଇଁ କେନ୍ଦ୍ର ସରକାର ଯେତିକି ଚିନ୍ତିତ ତାଠାରୁ ଅଧିକ ଚିନ୍ତିତ ରାଜ୍ୟ ସରକାର। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ପକ୍ଷରୁ ମିଳିତ ଭାବେ ଆସିଛି 6-6 ଯୋଜନା, କିନ୍ତୁ ଯୋଜନା ବାସ୍ତବ ରୂପରେଖ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପୁରୀରେ ସରକାରଙ୍କ ବିଭିନ୍ନ ଯୋଜନା ଫେଲ୍ ମାରିଛି। ଠିକାଦାରକୁ ନେଇ ଟଣାଓଟରେ ଚାଲିଥିବା ବେଳେ ଅଧିକାରୀ ଓ ନେତାଙ୍କ ଅଛିନ୍ଦା ଗଣିତ ଯୋଜନା ପାଇଁ କାଳ ହୋଇଛି। ଏକ ସମୟରେ ହୃଦ ଆଇକନିକ ଅବଡ଼ା ପ୍ରସାଦ ଯୋଜନା ଚାଲିଥିବା ବେଳେ ଏହି 4ଟିରୁ କୌଣସି ଯୋଜନା ସଫଳ ହୋଇନାହିଁ। ଏଭଳି ସ୍ଥିତିକୁ ନେଇ ବିଭିନ୍ନ ସମୀକ୍ଷା ବୈଠକରେ ହୋହଲ୍ଲା ହେବା ପରେ ନେତା ଅଧିକାରୀଙ୍କୁ ଦାୟୀ କରିଛନ୍ତି। ଅପାରଗ ଅଧିକାରୀଙ୍କ ଯୋଗୁଁ ଏହା ସଫଳ ହୋଇପାରୁନାହିଁ ବା ଆଖି ଦୃଶ୍ୟା ଅଗ୍ରଗତି ହୋଇପାରୁନାହିଁ ବୋଲି ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି। ସେପଟେ ସମସ୍ତ କାର୍ଯ୍ୟର ତ୍ୱରାନ୍ୱିତ କରାଯାଉଛି ଏବଂ ଧାର୍ଯ୍ୟ ସମୟ ଭିତରେ ସରିବ ବୋଲି କହୁଛନ୍ତି ଜିଲ୍ଲା ପ୍ରକଳ୍ପ ଅଧିକାରୀ। ସମୀକ୍ଷା ଏବଂ ତଦାରଖ ଅଭାବରୁ ଏବଂ ଯେଉଁ ଅଧିକାରୀମାନଙ୍କୁ ଦିଆଯାଇଥିବ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସେମାନଙ୍କର ଯୋଗୁଁ ବିଳମ୍ବିତ ହୋଇଛି କାର୍ଯ୍ୟ। ଏହି କାର୍ଯ୍ୟକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯାଇପାରନ୍ତା, ଗୋଟେ ଅଧିକ ତତ୍ପରତା ସମସ୍ତ ପ୍ରକାଶ କରନ୍ତି, ସବୁଥିରେ ପ୍ରକାଶ ପାଆନ୍ତି। ଫିଲ୍ଡରେ ଯେଉଁ ହିସାବରେ କାମ ହେବା କଥା ସେଇଟା ସେତିକି ତ୍ୱରାନ୍ୱିତ ହୋଇପାରିନଥିଲା ବିଭିନ୍ନ ବୈଷୟିକ କାରଣ ଥିବା ଯୋଗୁଁ, କିନ୍ତୁ ଏବେ ତାକୁ ଆମେ ଧୀରେ ଧୀରେ ସମାଧାନ କରିଦେଲୁଣି ଏବଂ ଏଇଟା ଏବେ ଠିକ୍ ଭାବରେ ଅଗ୍ରଗତି କରିବ। ପୁରୀରେ 4 ଯୋଜନା ଏକକାଳୀନ କାର୍ଯ୍ୟକ୍ରମ ରହିଛି। ସ୍ୱଚ୍ଛ ସହର ପାଇଁ ଆଇକନ ସିଟି ଯୋଜନା ଚାଲିଥିବା ବେଳେ ହୃଦୟ ଯୋଜନାରେ ପାର୍କ, ଜଳାଶୟ, ମଠ, ଜାଗାପଟର ଉନ୍ନତିକରଣ ରହିଛି। ଅବଡ଼ା ଯୋଜନାରେ ରାସ୍ତାଘାଟ ଉନ୍ନତିକରଣ କରାଯାଇଥିବା ବେଳେ ପ୍ରସାଦ ଯୋଜନାରେ ପର୍ଯ୍ୟଟନ ଓ ସଂସ୍କୃତିର ଉନ୍ନତିକରଣ ବ୍ୟବସ୍ଥା କରାଯାଇଛି। ଖାଲି କେନ୍ଦ୍ରୀୟ ଯୋଜନା ନୁହେଁ, ରାଜ୍ୟ ସରକାରଙ୍କ ଅବଡ଼ା ଯୋଜନାରେ ମଧ୍ୟ ଦେଖାଦେଇଛି ଅବହେଳା। 2017-18 ରାଜ୍ୟ ବଜେଟ୍ରେ ପୁରୀ ପାଇଁ ଅବଡ଼ା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 100 କୋଟି ଟଙ୍କା ଅନୁଦାନ ରହିଛି। ସେଥିରେ ଗୋଟିଏ ମାତ୍ର ପ୍ରକଳ୍ପ 39 କୋଟି ଟଙ୍କା ବ୍ୟୟରେ ହବିଶାଳୀଙ୍କ ଆଶ୍ରୟସ୍ଥଳ ଶିଳାନ୍ୟାସ ହୋଇଛି। ତେବେ ବୀର ହରକୃଷ୍ଣପୁର ଛକରୁ ସୁବାସପୁର ଛକ ପର୍ଯ୍ୟନ୍ତ ଚାଲେଞ୍ଜ କାମ ଯୋଜନା ରହିଥିବା ବେଳେ କିଛି ବି ହୋଇନାହିଁ। 3 ବର୍ଷରୁ ବୃଦ୍ଧ ହୋଇଗଲାଣି, କାହିଁ କାମ ହେଉନି? ନେତା ଅଫିସର ଭିତରେ କଳି ଛିଡ଼ୁନି, ଭାଗ ଛିଣ୍ଡୁନି, ପିସି ଛିଣ୍ଡୁନି। ଏବେ 2000 କୋଟି ନବକଳେବରରେ ଖାଇଛନ୍ତି, ମୁହଁରେ ଲାଗିଯାଇଛି କେମିତି ଅଧିକା ଖାଇବା ବୋଲି ଯେଉଁ ଆଲୋଚନାଟା ହେଇଛି, ତାଦ୍ୱାରା ଯେହେତୁ ଭାଗ ଛିଡ଼ୁନି କାମ ହେଉନି। କେନ୍ଦ୍ର ସରକାର କହିସାରିଛି କି ବିକାଶ ପାଇଁ ଅର୍ଥର ଅଭାବ ନାହିଁ, କିନ୍ତୁ ଅପାରଗ ସ୍ଥାଣୁ ସରକାର ତା ଦେହରୁ କେତେ ଅଧିକ ମିଳିବ ପିସି ଖାଇବା ପାଇଁ ଯୋଜନାକୁ ହରିଲୁଟ କରିବାର ବାଟ ତିଆରି କରୁଛି। ତେବେ ଦେଖାଯାଉ କେତେଦୂର ସରକାର ଏହା ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ଧାର୍ଯ୍ୟ ସମୟ ପୂର୍ବରୁ ଏ ଯୋଜନା ବାସ୍ତବତାରେ ପରିଣତ ହେଉଛି। ସେରଗଡ଼ ଟୋଲଗେଟ୍ କର୍ମଚାରୀଠୁ 60 ଲକ୍ଷ ଟଙ୍କା ଲୁଟ୍ର ମାଷ୍ଟର ମାଇଣ୍ଡରୁ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ତ ଗିରଫ କଲା ବାଲେଶ୍ୱର ପୋଲିସ, ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ କଲା ଏବଂ ଗିରଫ କଲା ବସ୍ତା ନିକଟରୁ। ତେବେ ତା ନିକଟରୁ ଅନେକ ତଥ୍ୟ ବାହାରିଛି ପୋଲିସକୁ, 7 ଜଣିଆ ଟିମ୍ ସେଥିରେ ସାମିଲ ଥିଲେ ଏବଂ ଲୁଟ୍ର ଅନେକ ମାଷ୍ଟର ମାଇଣ୍ଡ ଏବେ ବି ଅଛନ୍ତି। ଏବେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଅଭିଯୁକ୍ତ ଗିରଫ ହୋଇଛି ବିଶ୍ୱ ରଞ୍ଜନ ପୁହାଣ, ତାକୁ ପୁଣି ପୋଲିସ ରିମାଣ୍ଡରେ ଆଣିବ ଏବଂ ରିମାଣ୍ଡ ପରେ ଜଣାପଡ଼ିବ ଯେ ସେ ଆଉ କେଉଁ କେଉଁ କେସ୍ରେ ଜଡ଼ିତ ଥିଲା। ତେବେ ଯେଉଁ 60 ଲକ୍ଷ ଲୁଟ୍ ହୋଇଥିଲା, 2 ରାଉଣ୍ଡ ଗୁଳି ଚଳାଇଥିଲେ ଏବଂ 25 ସେପ୍ଟେମ୍ବର ଘଟଣା ଘଟିଥିଲା, ଦୀର୍ଘ 3 ମାସରୁ ଉର୍ଦ୍ଧ ଧରି ପୋଲିସକୁ ତଦନ୍ତ ଚାଲିଲା। ବିଭିନ୍ନ ଜାଗାରେ ସେ ଜଡ଼ିତ ଅଛି, ବିଭିନ୍ନ ମାମଲାରେ ଜଡ଼ିତ ଅଛି, ଅନେକ ଥାନାରେ ଅଛି, ରାଜ୍ୟର କଟକ, କେନ୍ଦ୍ରାପଡ଼ା, ଭୁବନେଶ୍ୱର ଠାରୁ ବାଲେଶ୍ୱର ଯାଏ ବିଭିନ୍ନ ଥାନାରେ ଅନେକ ମାମଲା ଥିବା ପୋଲିସ ଜାଣିପାରିଛି। ଗତକାଲି ତାକୁ ଆମେ ଗିରଫ କରିଥିଲୁ ଏବଂ ଏହି ଘଟଣାର ତଦନ୍ତରେ ଆମେ ଜାଣିବାକୁ ପାଇଲୁ ଯେ ଏହି ଘଟଣାରେ ସର୍ବମୋଟ 7 ଜଣ ଲୋକ ଇନଭଲ୍ଭ ଅଛନ୍ତି। ଆମର ପ୍ରାୟ 8 ଜଣିଆ ଟିମ୍ ଗୋଟେ ଗଠନ ହୋଇଥିଲା, ଏସ୍ପି ଗଠନ କରିଥିଲେ ଏବଂ ସେ ଟିମ୍ ମଧ୍ୟ ପୁରାପୁରି ଆକ୍ଟିଭ୍ ଅଛି। ନାଇଁ, ବର୍ତ୍ତମାନ ତ ଅଣ୍ଡର ଭେରିଫିକେସନ୍ ଚାଲିଛି, ତା'ର କେଉଁଠି କ୍ରିମିନାଲ୍ ଆକ୍ଟିଭିଟି ଅଛି, ଯେହେତୁ ସିଏ ଟୋଟାଲ୍ ଅଲ୍ ଓଡ଼ିଶାର ସବୁ ଜାଗାରେ ତା'ର ଆସୁଛି ବର୍ତ୍ତମାନ ଲୋକେସନ୍, ଯେ ଭୁବନେଶ୍ୱରଠୁ ଆରମ୍ଭ କରିକି ପାରାଦ୍ୱୀପ, କେନ୍ଦ୍ରାପଡ଼ା ଏବଂ କଟକ,
ବାହାର କରିଛୁ। ସାତ ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଇନଭଲ୍ଭମେଣ୍ଟ ଅଛନ୍ତି ଏବଂ ଡାଇରେକ୍ଟ ଚାରି ଜଣ ଅଛନ୍ତି ଏବଂ ତାର ଆସୋସିଏଟ୍ ତିନି ଜଣ। ତେବେ ଦେଖିବାର କଥା ଅନ୍ୟମାନେ କେବେ ଧରା ପଡ଼ୁଛନ୍ତି ତାକୁ ନେଇ ଅନେକ ବସିଛନ୍ତି ବାଲେଶ୍ୱର ବାସିନ୍ଦା। ଯେଉଁ ବଡ଼ ଧରଣର ଲୁଟ୍ ହୋଇଥିଲା 60 ଲକ୍ଷ ଟଙ୍କା ହୋଇଥିଲା, ସଦର ଥାନା ଏକଟୁ ପ୍ରାୟ 200 ମିଟର ଦୂରରେ ଘଟଣା ଘଟିଥିଲା ଏବଂ 60 ଲକ୍ଷ ଲୁଟ୍ ଧରିକି ସେମାନେ ଫେରାର ଥିଲେ ଏବଂ ପୋଲିସ ତାକୁ ଦୀର୍ଘ ଦିନ ତଦନ୍ତ ଆରମ୍ଭ କରିଥିଲା। କେବେ ଧରା ପଡ଼ୁଛନ୍ତି ଅନ୍ୟମାନେ ଏବଂ ପୋଲିସ ତଦନ୍ତ ଭାର କିଭଳି କରୁଛି ତା ସମୟ କହିବ। ମହିଳାମାନଙ୍କୁ ଦେଖାଇଛି ବଞ୍ଚିବାର ରାହା। ଫୁଲବଡ଼ି ତିଆରି କରିବାମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। 8 ବର୍ଷ ଧରି ଶତାଧିକ ମହିଳା ଉପକୃତ ହୋଇପାରିଛନ୍ତି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଡିମ୍ବ ପଞ୍ଚାୟତର ତେନ୍ତୁଳି ନଣ୍ଡା ଗାଁ ଗାଁରେ ମହିଳାମାନଙ୍କ ଜୀବନରୁ ହଟିଛି ଦୁଃଖର କଳା ବାଦଲ। ଶ୍ରୀମା ମିଶନ ଶକ୍ତି ଫୁଲବଡ଼ି ଉତ୍ପାଦକ ସଂଘ ମହିଳାମାନଙ୍କୁ ଦେଇଛି ଏକ ନୂଆ ଦିଗ୍ଦର୍ଶନ। ଏଠାରେ ଫୁଲବଡ଼ି ତିଆରି କରୁଛନ୍ତି 13 ସ୍ୱୟଂ ସହାୟିକା ଗୋଷ୍ଠୀର 156 ଜଣ ମହିଳା, ଯାହା ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିପାରିଛି। ସଂସାର ଜଞ୍ଜାଳ ସାରି ମହିଳାମାନେ ଏଠାରେ ଏକାଠି ହୋଇ ଫୁଲବଡ଼ି ତିଆରି କରି ଭଲ ରୋଜଗାର କରିପାରୁଛନ୍ତି। ବିରି ବାଟିବାଠାରୁ ଆରମ୍ଭ କରି ଫେଣିବା, ଖସା ଉପରେ ଫୁଲବଡ଼ି ମୋଡ଼ିବା ଓ ଶେଷରେ ଶୁଖାଇ ପ୍ୟାକିଂ କରିବା ପର୍ଯ୍ୟନ୍ତ ସମସ୍ତ କାମ ଏଠାରେ ମହିଳାମାନେ ଅତ୍ୟନ୍ତ ନିଖୁଣ ଭାବେ କରିଥାନ୍ତି। ଏଥିପାଇଁ ଖଣ୍ଡମଣ୍ଡଳରେ ରହିଛି ସେମାନଙ୍କର ଆଦର। ସେ ହତା ସାର୍ଙ୍କୁ ଆସିକି ମୁଁ ମୋ ପ୍ରୋବ୍ଲେମ୍ ଜଣେଇଲି କି ସାର୍ ମୋ ହଜବେଣ୍ଡ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ମୁଁ କେମିତି କ'ଣ ଚଳିବି, ମୁଁ ଏଇ ପ୍ରୋଜେକ୍ଟରୁ ଯେଉଁ ଏକ୍ଜିବିସନ୍ ଯାଉଛନ୍ତି ମୁଁ ଯିବାକୁ ଚାହୁଁଛି। ତ ସେ ସାର୍ ଅନୁମତି ଦେଇଥିଲେ। ତ ଏମିତି 3-4 ବର୍ଷ ହୋଇଗଲାଣି ମୁଁ ପ୍ରୋଜେକ୍ଟରେ ପ୍ରତ୍ୟେକ କାମରେ ଯୋଗ ଦେଉଛି। ମୁଁ ଚାହୁଁଛି ଏମିତି ସମସ୍ତେ ନିଜେ ନିଜେ ଇନକମ୍ କରନ୍ତୁ। ଲୋକ ଅଛନ୍ତି ଖୁସିରେ ବି କରୁଛନ୍ତି, ସେଇଟା ଟାଇମ୍ ପାସ୍, ଲୋକ ଲୋକ ସହିତ ମିଶିକି କରିବା, ବାହାରକୁ ଯିବା, ଏମିତି ବି ଲୋକ ଅଛନ୍ତି ଦୁଃଖରେ ହିଁ କରୁଛନ୍ତି। ସମସ୍ତେ କରିକି ଇନକମ୍ କରୁଛନ୍ତି, କରନ୍ତୁ ବି କରନ୍ତୁ, ଆଉ ସମସ୍ତେ ନିଜର ଖର୍ଚ୍ଚ ବାହାର ଖର୍ଚ୍ଚ ସମସ୍ତେ ତୁଲନ୍ତୁ, ଛୁଆମାନଙ୍କ ପାଇଁ କରନ୍ତୁ, ଘର ପାଇଁ କରନ୍ତୁ। 2009 ସରକାରଙ୍କ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନାରେ ଏହି ସଂଘ ଆରମ୍ଭ ହୋଇଥିଲା। ସରକାରଙ୍କ ତରଫରୁ ସଂଘ ପାଇଁ ଘର ଯୋଗାଇ ଦିଆଯିବା ସହ ଋଣ ପ୍ରଦାନ, ପ୍ୟାକେଜିଂ ମେସିନ୍, ଡ୍ରାଇଂ ମେସିନ୍ ଆଦି ଯୋଗାଇ ଦିଆଯାଇଛି। ବିଭିନ୍ନ ସ୍ଥାନରେ ହେଉଥିବା ପ୍ରଦର୍ଶନୀ ଓ ସ୍ଥାନୀୟ ବଜାରରେ ଏହି ଫୁଲବଡ଼ିର ବିକ୍ରି ପାଇଁ ଓର୍ମାସ ତରଫରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି, ଫଳରେ ମହିଳାମାନଙ୍କ ରୋଜଗାର ବଢ଼ିବା ସହ ସାମାଜିକ ସ୍ତରରେ ସେମାନଙ୍କର ସମ୍ମାନ ବୃଦ୍ଧି ଘଟିଛି। ସେତେବେଳେ ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା, ଏଇନା ବର୍ତ୍ତମାନ ସେମାନେ ଏଇ ଯେଉଁ ଆମର ଶ୍ରୀମା ମିଶନ ଶକ୍ତି ଫେଡେରେସନ୍ ହେଲା, ସେଇଠି ସେଇ ମାଆମାନେ ଆସିକିରି ବଡ଼ି ତିଆରି କଲେ, ବଡ଼ି ତିଆରି କରିକିରି ସେମାନେ କିଛି ରୋଜଗାର ପନ୍ଥା କଲେ। ବର୍ତ୍ତମାନ ସେମାନେ ଆମ ଯେ ଲୋନ୍ ବି ନେଇଛନ୍ତି, ଟାଇମଲି ରିପେମେଣ୍ଟ ବି କରୁଛନ୍ତି ଏବଂ ବିଭିନ୍ନ ଏକ୍ଜିବିସନ୍ରେ ରିସେଣ୍ଟଲି ସେମାନେ ଯାଇଥିଲେ କଟକ ବାଲିଯାତ୍ରାରେ ପ୍ରାୟ 170,000 ଟଙ୍କା ଜିନିଷ ବିକ୍ରି କରୁଛନ୍ତି ଏବଂ ପ୍ରତି କେଜିରେ ତାଙ୍କ ବଡ଼ି ତିଆରି କରିକି ପ୍ରାୟ 40-60 ଟଙ୍କା ଭିତରେ ଲାଭ କରୁଛନ୍ତି। ପରିବାର ପ୍ରତିପୋଷଣ କରିବା ସହ ଫୁଲବଡ଼ି ତିଆରି କରି ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ଯାହା ଜିଲ୍ଲା ତଥା ରାଜ୍ୟ ପାଇଁ ସୃଷ୍ଟି କରିଛି ଏକ ଅନନ୍ୟ ଉଦାହରଣ।